देख यही जगह ही अधिक चप्पल अच्छी ମୁଁ ଗୋଟେ କ୍ରକ୍ସ 2700 ଟଙ୍କା କହିଲେ ମୁଁ ଖାଉ ସେଠି ଦେख କ୍ରସ୍ ହେଟି ବେଙ୍ଗ ଚପଲ ବି କହୁଛ କାହାକୁ ରେକର୍ଡିଂ କରିକି ଛାଡ଼ିବି ହଁ ଭାଇ ଆପ୍ଲିକେସନ ଅଛି ଆଜି ଆପ୍ଲିକେସନ ଆପ୍ଲିକେସନ ଅଛି କାଲି କି ନଥିବ ଭାଇ ପଳେଇଲେ ଦି ଜଣ ଭିଡ଼ିଓ ଆଣିବୁ ଧରି ଯାଏ ଚାଲ ହଁ ନେଇକି ଯିବୁ ଚାଲ ନା କେହିନି ଚପଲଟାକୁ ଭିଡ଼ିଓ କରୁଛି ମତେ ତାର ଭିଡ଼ିଓ କର ହ୍ୟାଲୋ ଆମେ ବୁଲତେ ଆସିଛୁ ଏଇଟା ଚପଲ ଦେଖବାକୁ ପଡ଼ିଛି ଆଉ ଚପଲ ସବୁ ପକେଇକିନା ରଖିଛୁ ଆମେ ଏଠି ଦୌଡ଼ି ମାଡ଼ି ହେଇଯାଇଥିଲୁ ଦୋଡ଼ି ଛକଡ଼ି ହେଇକି ହଁ ଦୌଡ଼ି ଚକଡ଼ି ଏଠି ହେଇଯାଇଥିଲୁ ଏଇଟା ଆମେ ପୁରୀ ପୁରୀରୁ ପହଞ୍ଚି ନାହିଁ ସେପଟେ ଅଛନ୍ତି ସୁଭଦ୍ରା ବଳଭଦ୍ର ଚପଲ ଏସବୁ ପଡ଼ିଛି ଦେଖ ଦେଖନ୍ତୁ ଏପଟେ ଏଇ ଜଗନ୍ନାଥ ମନ୍ଦିର ଟିକେ ଦେଖେଇ ଦେଉନୁ ଜଗନ୍ନାଥ ହଁ ଏଇଟା ଜଗନ୍ନାଥ ରଥ ଅଛି ସେପଟେ ଆମର ଦେଖେଇ ସେଇପଟେ ଆମର 500 ମିଟର ପାଖାପାଖି ଅଛି ଆମର ସୁଭଦ୍ରା ଦେନ୍ 100-200 ମିଟର ଅଛି ବଳଭଦ୍ର।